ଏଠି ସମ୍ବଲପୁର ଅଇଁଠାପାଲି ବସ୍ ଷ୍ଟାଣ୍ଡର ଚିତ୍ର, ଯେଉଁ ଘରୋଇ ବସ୍ ଯେଉଁଠି ଛିଡ଼ା ହୁଏ ସେଇ ଷ୍ଟାଣ୍ଡ ଚିତ୍ର ଆପଣ ଦେଖୁଥିବେ। କାଁ ପାଇଁ କେତେବେଳେ ଗତକାଲିଠୁ ଏ ନିଷ୍ପତ୍ତି ହୋଇଛି, ଆଜି ସକାଳୁ ବସ୍ 6ଟାରୁ ବନ୍ଦ ହୋଇଛି। ଆପଣ ଦେଖୁଥିବେ କାଁ ବା ଯାତ୍ରୀମାନେ ବର୍ତ୍ତମାନ ସମୟରେ ଦେଖୁଥିବେ ବସ୍ ଷ୍ଟାଣ୍ଡ ଛିଡ଼ା ଅଛନ୍ତି। ଅନ୍ୟପଟେ ଯେତେବେଳେ ଯେଉଁ ସରକାରୀ ବସ୍ ଯାଉଛି ସେଭଳି ବସ୍ମାନଙ୍କ ଯାଉଛନ୍ତି, ଯେଉଁମାନେ ଯେଉଁ ଗାଁମାନଙ୍କୁ ବସ୍ ଯାଇପାରିନି ସେ କେଉଁଠି ନା କେଉଁଠି ସେଭଳି ଯାତ୍ରୀମାନେ ରହିକି ଯାଉଛନ୍ତି, ଅନ୍ୟଥା ଫେରି ଯାଉଛନ୍ତି। ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ ଯେତେବେଳେ ପୂଜା ସମୟ ଦୁର୍ଗା ପୂଜା ଆସିଛି, ଏହି ସମୟ ଭିତରେ ଛୁଟି ହେଲାଣି ଆସନ୍ତାକାଲିଠୁ। ଏ ଛୁଟି ସମୟରେ ସେମାନେ ଘରକୁ ଯିବା କଥା, କିନ୍ତୁ ଯେତେବେଳେ ବସ୍ ବନ୍ଦ ରହିଛି ଗାଁକୁ ଯାଇପାରୁନାହାନ୍ତି। ଅନ୍ୟତ ପ୍ରମୁଖ କଥା ଆପଣ ଜାଣିଥିବେ ମନ୍ଦାକିନୀ, ଯେ ପଶ୍ଚିମ ଓଡ଼ିଶାରେ ଗୋଟିଏ ଭାଇ ଦ୍ୱିତୀୟ ପର୍ବ ଅଛି, ଭଉଣୀମାନେ ନିଜ ଗାଁକୁ ଯାଇଛନ୍ତି, ତାହା ମଧ୍ୟ କେଉଁଠି ନା କେଉଁଠି ପ୍ରଭାବିତ ହେଉଛି, କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ କେନ୍ କେ ଯାଉଥିଲେ ଆପଣ? କିଏ ଯାଉଥିଲେ ନିଶ୍ଚିତ ପକ୍ଷେ ମ୍ୟାଡ଼ାମ ଆପଣ କେନ୍ କେ ଯାଉଥିଲେ? ବସ୍ ଅଛେ କି ନାଇଁ? ଅଛି କି ନାଇଁ? ବନ୍ଦ ଅଟୋରେ ଯିବା। ଦେଖୁଥିବେ କେଉଁଠି ନା କେଉଁଠି ଯାତ୍ରୀ ହଇରାଣ ହରକତ ଦେଉଛନ୍ତି, କାହିଁକି ନା ବସ୍ ଚାଲୁନି। ଯେଉଁ ଘରୋଇ ବସ୍ ଚାଲିଲେ କେଉଁଠି ନା କେଉଁଠି ସୁବିଧା ହୋଇଥାଏ, ଦୁର୍ଗା ପୂଜାରେ ଘରକୁ ଯାଇଛନ୍ତି। କିନ୍ତୁ ଆପଣ ଦେଖୁଥିବେ ଆପଣ ଆଲୋଚନା କରୁଛନ୍ତି, ବସ୍ ଷ୍ଟାଣ୍ଡରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ସାଙ୍ଗରେ ଛୋଟ ଛୋଟ ଛୁଆମାନଙ୍କୁ ବି ଆମେ ଦେଖିପାରୁଛୁ, ଭିଜୁଆଲ୍ ଦେଖୁଛୁ ଯେ ଛୋଟ ଛୁଆଙ୍କୁ ଧରିକି ବି ହନ୍ତସନ୍ତ ହେଉଛନ୍ତି, କାରଣ ଯେହେତୁ ବସ୍ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ନିହାତି ଭାବରେ ସେମାନେ ଅଟୋ ଉପରେ ବି ନିର୍ଭର କରୁଥିବା କଥା ସାମ୍ନାକୁ ଆସୁଛି। ଆପଣ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ ମଳୟ। ଆମ ସହିତ ବ୍ରହ୍ମପୁର ମଧ୍ୟ ଆମ ପ୍ରତିନିଧି ପୀତାମ୍ବର ନାହକ ମଧ୍ୟ ଯୋଡ଼ିଛନ୍ତି। ପୀତାମ୍ବର, ବ୍ରହ୍ମପୁର ସ୍ଥିତି କ'ଣ ରହିଛି? କାରଣ ଦେଖନ୍ତୁ ସ୍କୁଲ ବି ଗୋଟିଏ ପଟେ ଯଦି ଦେଖିବା ଛୁଟି ଯେହେତୁ ହୋଇଯାଇଛି, ତେଣୁ ଯେଉଁ ହଷ୍ଟେଲରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ ବା କଲେଜରେ ରହିକି ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ନିହାତି ଭାବରେ ସେମାନେ ସେମାନଙ୍କର ଘର ମୁହାଁ ହେଉଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ବସ୍ ଚଳାଚଳ ବନ୍ଦ ରହିଛି, ଛାତ୍ରଛାତ୍ରୀ ବି ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୀତାମ୍ବର ଦେଖନ୍ତୁ, ପାଖାପାଖି ରାତି ଗୋଟାଏ ଦୁଇଟାରୁ ରାଜ୍ୟ ବାହାରୁ ଯେଉଁମାନେ ଆସିଛନ୍ତି ଶ୍ରମିକ ଶ୍ରେଣୀର ଲୋକମାନେ, ସେମାନେ ବିଶେଷ କରିକି ପ୍ରଭାବିତ ହୋଇଛନ୍ତି ବ୍ରହ୍ମପୁରରେ। ଏବଂ ବିଶେଷ କରିକି ବର୍ତ୍ତମାନ ସମୟରେ ଶତାଧିକ ଶ୍ରମିକ ଶ୍ରେଣୀର ଲୋକମାନେ ମଧ୍ୟ ଅଛନ୍ତି ବର୍ତ୍ତମାନ ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡରେ ଆମେ ରହିଛୁ। ଏବଂ ଆପଣ ଦେଖିପାରୁଥିବେ ଚଳଚଞ୍ଚଳ ରହିଛି ପୁରା ବସ୍ ଷ୍ଟାଣ୍ଡ ପରିବେଶ, ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ କେଉଁଠୁ ଆସିଥିଲେ? ସାର୍ ମୁଁ କେରଳରୁ ଆସିଛି, ମୋ ଦେହ ବହୁତ ଖରାପ, ଏଇଠି ଗାଡ଼ି ପୁରା ବନ୍ଦ ଅଛି, ଯିବା ପାଇଁ ବହୁତ ଅସୁବିଧା। ମୋ ଘର ଲୋକ ଏବେ 4,000-5,000 ଟଙ୍କା ଅଟୋ ଭଡ଼ା କରିକି ମୋତେ ନେବା ପାଇଁ ଆସୁଛନ୍ତି ମୋହନାକୁ, କେରଳରୁ ଆସୁ। ହଁ, କେତେବେଳେ ପହଞ୍ଚିଲି? ମୁଁ ସକାଳେ 4:15-20 ଭିତରେ ମୁଁ ଷ୍ଟେସନରେ ଓହ୍ଲାଇଲି, ଏଇଠି 5 ଭିତରେ ମୁଁ ପହଞ୍ଚିକି ଅଛି। ମୋର ପେଟ ବଥା, ଗୋଡ଼ ସବୁ ମୋର ବହୁତ ପ୍ରୋବ୍ଲେମ୍ ହେଉଛି, ତଥାପି ଗାଡ଼ି ନାହିଁ, କେମିତି ଯିବି ମୋହନା? ମୁଁ କେଉଁଠିକି ଯାଇଛି? ମୋହନା ଯିବି ସାର୍। ହଁ, କେମିତି ଯିବେ? ମୋ ଘର ଲୋକଙ୍କୁ ଫୋନ୍ କଲି, ସେମାନେ ଅଟୋ ନେଇକି ଆସୁଛନ୍ତି। ଜାଣିନାହାନ୍ତି ବସ୍ ନା ହଇରାଣ ହେବାକୁ? ମୁଁ ତ ଜାଣିନି, ଏଠି ଆସିଲା ପରେ ଏ ପ୍ରକାର ଅସୁବିଧା ଅଛି ମୁଁ ଜାଣିନି। ଅଛି ଷ୍ଟେସନରେ, ମୋ ବସ୍ ଷ୍ଟାଣ୍ଡରେ ଭାଇ ଘରେ ଫୋନ୍ କଲେ, ବର୍ତ୍ତମାନ ମୁଁ ଏ ପରିସ୍ଥିତିରେ ଅଛି। ନିହାତି ଭାବେ ଆପଣ ମନ୍ଦାକିନୀ ଶୁଣିପାରୁଥିବେ, ପ୍ରତିକ୍ରିୟାରୁ ଅନୁମାନ କରି ହେଉଛି ଯେ ଯେଉଁଭଳି ଭାବରେ ବସ୍ ଷ୍ଟାଣ୍ଡରେ ଯାତ୍ରୀମାନଙ୍କର କେମିତି, ଏହା ଖୁବ୍ ଦୁଃଖଦାୟକ ଘଟଣା, କାରଣ ତାଙ୍କ ଦେହ ଖରାପ ରହିଛି, କିନ୍ତୁ ସେ ବସ୍ ଉପରେ ନିର୍ଭର ଯେହେତୁ କରିଛନ୍ତି, ଯେହେତୁ ବସ୍ ବନ୍ଦ ରହିଛି ସେ ଯାଇପାରୁନାହାନ୍ତି, ଏବଂ ଅଟୋ ଭଡ଼ା କରି 4,000-5,000 ଟଙ୍କା ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁଛି ଯିବା ପାଇଁ ହେଲେ। ଆପଣ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ଜୟପୁରରୁ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ଅମ୍ରିତ ଖୋସଲା ରହିଛନ୍ତି। ଅମ୍ରିତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ସମ୍ବଲପୁରରେ ଦେଖିଲେ ଯେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଏପଟେ ଯେଉଁ ଶ୍ରମିକମାନେ ରହିଛନ୍ତି ବ୍ରହ୍ମପୁରରେ ସେମାନେ ବି ହନ୍ତସନ୍ତ ହେଉଛନ୍ତି। ଜୟପୁରର ସ୍ଥିତି କ'ଣ ଅଛି ଅମ୍ରିତ? ନିହାତି ଭାବରେ ଦେଖନ୍ତୁ ଯେ ଜୟପୁରରେ ଯେଭଳି ସାରା ରାଜ୍ୟରେ ପରିସ୍ଥିତି ସୃଷ୍ଟି ହୋଇଛି, ସେଭଳି ଜୟପୁରରେ ମଧ୍ୟ ସେଭଳି ସେମ୍ ପରିସ୍ଥିତି ସୃଷ୍ଟି ହୋଇଛି, ଯେ ଛୋଟ ପିଲାମାନଙ୍କୁ ଧରି ଯାତ୍ରାମାନେ ଯାତ୍ରୀ ଯେହେତୁ ହଇରାଣ ହରକତ ହେଉଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖାଇବେ, ବର୍ତ୍ତମାନ ମୁଁ ଜୟପୁର ବସ୍ ଷ୍ଟାଣ୍ଡ ନିକଟରେ ଅଛି, ଯେଉଁଠାରେ ଯାତ୍ରୀମାନେ ସେମାନଙ୍କର ଲଗେଜ୍ ଛୋଟ ଛୋଟ ଶିଶୁ ପିଲାମାନଙ୍କୁ ଧରି ହଇରାଣ ହରକତ ହେଉଛନ୍ତି। କାଲିଠାରୁ କେତେଜଣ ଆସିଲେଣି, କେତେଜଣ ପ୍ରଭାତରୁ ଆସି ଏପର୍ଯ୍ୟନ୍ତ ସେମାନେ ବସ୍ରେ ଅପେକ୍ଷାରେ ଅଛନ୍ତି। କେତେଜଣ ସକାଳରୁ ଭିଡ଼ ଥିଲା, ଯେହେତୁ ଅଟୋ ଏବଂ ଗାଡ଼ି ଯୋଗେ କେତେଜଣ ପଳାଇଛନ୍ତି, ଆଉ କେତେଜଣ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଗାଡ଼ି ନ ପାଇ ସେମାନଙ୍କର କୌଣସି ଯିବା ଆସିବାର ସୁବିଧା ନହେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ରହିଛନ୍ତି। ଆମ ସହିତ କିଛି ଲୋକ ଯୋଡ଼ି ହେବେ, ସିଧାସଳଖ ପରୀକ୍ଷା ଦେବା କ'ଣ କହିବେ? ଦେଖନ୍ତୁ, ଗୋଟେ ପଟେ ରାଜ୍ୟ ସରକାର ପ୍ରସ୍ତୁତି ପାଳନ କଲେ ନାହିଁ, ଆଉ ଗୋଟେ ପଟେ ସରକାର ଘରୋଇ ମାଲେସର ଷ୍ଟ୍ରାଇକ୍, କ'ଣ କହିବେ? କେମିତି ଆପଣ କେଉଁଠୁ ଆସିଛନ୍ତି, କେମିତି କ'ଣ କହିବେ? ଆମ ଲୋକାଲ ଲୋକ, ଜୟପୁର ଲୋକାଲ ଲୋକ, ଏଇଠାର ବସ୍ ଫସ୍ ଚାଲୁନାହିଁ, ବହୁତ ହଇରାଣ ହେଉଛନ୍ତି ପବ୍ଲିକ ବି ମିଶିକିରି। ଆଉ ଏ ଦଶହରା ଟାଇମ୍ରେ ଷ୍ଟ୍ରାଇକ୍ ଫି ଷ୍ଟ୍ରାଇକ୍ କରିବାଟା ବି, ଆମେ ଗରିବ ଲୋକ ହେଲା, କେମିତି ଖାଇବ? ବସ୍ ନ ଚାଲିଲେ ବହୁତ କଷ୍ଟରେ
ହେବ ଆମକୁ। ବସ୍ ଷ୍ଟ୍ରାଇକ୍ ଅଛି, ଯେଉଁ ରାଜ୍ୟ ସରକାର ଗତ ଥର ଯେଉଁ 9 ତାରିଖରେ ଯେଉଁ ଷ୍ଟ୍ରାଇକ୍ କରାଇଥିଲା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତିକୁ ସେ ପାଳନ କଲେ ନାହିଁ, ତାକୁ ନେଇ ବର୍ତ୍ତମାନ ଧର୍ମଘଟ ଷ୍ଟାର୍ଟ। କିଏ ଦାୟୀ, ପ୍ରକୃତର ଦାୟୀ କିଏ ବୋଲି? ଦାୟୀ ବୋଲେ ସରକାର ଦାୟୀ ହେବେ ତାହିଁରେ। ଆମେ ଦେଖିଲେ ଗରିବ ଲୋକ, ତୁମେ ଯେ ଯେତେବେଳେ ଚାହିଁବ ସେତେବେଳେ ଷ୍ଟ୍ରାଇକ୍ କରିବାଟା ବି ଠିକ୍ ନାହିଁ। ଦଶହରା ଲାଗିଛି, ଲୋକ ଯାଇକି ହଇରାଣ ବି ହେଉଥିବେ, କା ଘରେ ଛୋଟ ପିଲା ଧରିକି। ଆଲୋଚନା କରୁଛନ୍ତି ଯେ ଯେଉଁ ଗରିବ ଲୋକମାନେ ରହିଛନ୍ତି ସେମାନେ ବେଶୀ ହନ୍ତସନ୍ତ ହେଉଛନ୍ତି, କାରଣ ଯେହେତୁ ବର୍ତ୍ତମାନ ବସ୍ ବନ୍ଦ ରହିଛି, ତେଣୁ ପ୍ରାଇଭେଟ ଯେଉଁ ଅଟୋ ଗୁଡ଼ିକ ରହିଛି ବା ଗାଡ଼ି ଗୁଡ଼ିକ ରହିଛି ସେଇ ଉପରେ ନିର୍ଭର କରି ସେମାନଙ୍କୁ ଯିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଅମ୍ରିତ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ବ୍ରହ୍ମପୁରରୁ ମଧ୍ୟ ପୀତାମ୍ବର ଯୋଡ଼ି ହୋଇଥିଲେ ଏବଂ ମଳୟ ମଧ୍ୟ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଥିଲେ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।